ନମସ୍କାର। ଆଜିର ଭିଡ଼ିଓରେ ଆମେ 16ରୁ 18 ମାସ ଶିଶୁମାନଙ୍କର ବିକାଶକୁ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ବା ଗତିବିଧି ବିଷୟରେ ଜାଣିବା। କ୍ରମାଙ୍କ 17 ଭିଡ଼ିଓକୁ ଗୃହ ଭ୍ରମଣ ପୂର୍ବରୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଗୃହ ଭ୍ରମଣ ସମୟରେ ସର୍ବପ୍ରଥମେ ପିତାମାତାଙ୍କୁ 16ରୁ 18 ମାସ ଅନୁଯାୟୀ ଶିଶୁର ବିକାଶ ସହ ଜଡ଼ିତ ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ଜଣାନ୍ତୁ। ତାପରେ ସେମାନଙ୍କୁ ଭିଡ଼ିଓରେ ଦିଆଯାଇଥିବା ସହଜ ଖେଳଭିତ୍ତିକ କାର୍ଯ୍ୟକଳାପ ଗୁଡ଼ିକୁ ଶିଶୁ ସହିତ କରି ଦେଖାନ୍ତୁ। କରି ଦେଖାଇବା ପରେ ପିତାମାତା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏହି ଖେଳଗୁଡ଼ିକ ଶିଶୁ ସହିତ ପ୍ରତିଦିନ ଖେଳିବା ପାଇଁ ପ୍ରୋତ୍ସାହିତ କରନ୍ତୁ। 18 ମାସ ବୟସ ସୁଦ୍ଧା ଶିଶୁମାନେ ସାଧାରଣତଃ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବାରେ ସକ୍ଷମ ହୋଇଥାନ୍ତି: ଛିଡ଼ା ହୋଇପାରନ୍ତି ଏବଂ ନିଜେ ନିଜେ କିଛି ପାଦ ଚାଲିପାରନ୍ତି। ହାତ ହଲାଇବା ଏବଂ ତାଳି ମାରିବା ଭଳି ପରିଚିତ ଅଙ୍ଗଭଙ୍ଗୀ ବା ହାବଭାବ ପ୍ରଦର୍ଶନ କରନ୍ତି। ଛୋଟ ଛୋଟ ଗୋଡ଼ି ବା ଅନ୍ୟ ଜିନିଷଗୁଡ଼ିକୁ କୌଣସି ଡବା କିମ୍ବା ବାଟିରେ ରଖିପାରନ୍ତି। ବହିରେ ଥିବା ସାଧାରଣ ଜିନିଷ ଓ ସେଗୁଡ଼ିକର ଚିତ୍ରକୁ ଚିହ୍ନି ପାରନ୍ତି ଏବଂ ସେଗୁଡ଼ିକର ନାମ କହିପାରନ୍ତି। ନବଚେତନା ଅନୁଯାୟୀ ଶିଶୁର ଜୀବନର 16ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା: ଆଇନାରେ ସେ କିଏ, ନିର୍ଦ୍ଦେଶ ପାଳନ କରିବା, ତକିଆ ପାହାଡ଼ ଉପରକୁ ଚଢ଼ିବା, ଆସ ସଫା କରିବା। 17ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା: କ'ଣ ଏହା ସେଇଟା, ଏହାକୁ ସାଥିରେ ଟାଣ, ଦୈନନ୍ଦିନ ଜିନିଷ ସହିତ ଅଭିନୟ କରିବା, ଶୋଇବା ପୂର୍ବର କାହାଣୀ। 18ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା: ଆଲୋକ ସହିତ ଖେଳିବା, ଶରୀରର ଅଙ୍ଗଗୁଡ଼ିକୁ ଖୋଜିବା, ରଙ୍ଗ ପେନ ସହିତ ଖେଳିବା, ଆନନ୍ଦଦାୟକ ଗୀତ। ଆସନ୍ତୁ ଦେଖିବା ଏହି ମା ଜଣକ କିପରି ଆଇନାରେ ସେ କିଏ ଖେଳ ମାଧ୍ୟମରେ ଶିଶୁର ଚିନ୍ତା କରିବା ଏବଂ ବୁଝିବାର ଶକ୍ତିକୁ ବଢ଼ାଉଛନ୍ତି। ଏହିପରି ଭାବରେ ଏହି ସରଳ କାର୍ଯ୍ୟକଳାପ ଗୁଡ଼ିକୁ ନିୟମିତ ଭାବରେ କରି ଯତ୍ନ ନେଉଥିବା ବ୍ୟକ୍ତି ବା ଅଭିଭାବକମାନେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇପାରିବେ।